ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନରେନ୍ଦ୍ର। ଏମିତି ଦେଖିବାକୁ ଗଲେ ଓଡ଼ିଶାରେ ବହୁତ ସାରା ମନ୍ଦିର ଅଛି, କିନ୍ତୁ ଆଜି ଆମେ ସେଥିମଧ୍ୟରୁ 10ଟି ପ୍ରସିଦ୍ଧ ମନ୍ଦିର ବିଷୟରେ ଆଲୋଚନା କରିବା। ନମ୍ବର 10, ମା ବିରଜା ଟେମ୍ପୁଲ, ଲୋକେସନ୍ ଯାଜପୁର, ଡିଷ୍ଟ୍ରିକ୍ଟ ଯାଜପୁର। ବିରଜା ମନ୍ଦିର ବା ବିରଜା କ୍ଷେତ୍ର ଏକ ଐତିହାସିକ ହିନ୍ଦୁ ମନ୍ଦିର। ବର୍ତ୍ତମାନର ଏହି ମନ୍ଦିର 13ତମ ଶତାବ୍ଦୀରେ ନିର୍ମିତ ହୋଇଥିଲା। ଏଠାରେ ଦେବୀ ଦୁର୍ଗା ମା ବିରଜା ଭାବରେ ପୂଜା ପାଆନ୍ତି। ନମ୍ବର 9, ତାରା ତାରିଣୀ ଟେମ୍ପୁଲ, ଲୋକେସନ୍ ବ୍ରହ୍ମପୁର, ଡିଷ୍ଟ୍ରିକ୍ଟ ଗଞ୍ଜାମ। ଯେଉଁ ଜାଗା ଗୁଡ଼ିକରେ ଭଗବାନଙ୍କର ଅଙ୍ଗ ଖସି ଯାଇଥାଏ, ସେଗୁଡ଼ିକୁ ଶକ୍ତିପୀଠ ଭାବରେ ପୂଜା କରାଯାଏ। ତାରା ତାରିଣୀ ମନ୍ଦିର, ଯେଉଁଠାରେ ତାଙ୍କର ସ୍ତନ ଖସି ଯାଇଥିଲା ଏବଂ ଏଠାରେ ଥିବା ଶିର ସ୍ତନ ଶ୍ରୀକ୍ଷେତ୍ର ଭାବରେ ମଧ୍ୟ ଜଣାଶୁଣା। ଯାଆଁଳା ଦେବୀ ତାରା ଏବଂ ତାରିଣୀଙ୍କୁ ଏଠାରେ ପୂଜା କରାଯାଏ। ଏହି ଶକ୍ତିପୀଠ କଲ୍ୟାଣଧାମ ନାମରେ ମଧ୍ୟ ଜଣାଶୁଣା। ନମ୍ବର 8, ଲିନିଂ ଶିବ ଟେମ୍ପୁଲ, ଲୋକେସନ୍ ହୁମା, ଡିଷ୍ଟ୍ରିକ୍ଟ ସମ୍ବଲପୁର। ଏହି ଜିଲ୍ଲାର ଏହା ଏକ ପ୍ରସିଦ୍ଧ ଶିବ ମନ୍ଦିର ଏବଂ ଭଗବାନ ବିମଲେଶ୍ୱରଙ୍କ ବାସସ୍ଥାନ। ଦେବତାଙ୍କୁ ଦର୍ଶନ କରିବା ଏବଂ ସେମାନଙ୍କର ପ୍ରିୟ ସ୍ୱପ୍ନ ପୂରଣ ପାଇଁ ପ୍ରତିଦିନ ଶହ ଶହ ଭକ୍ତ ଶ୍ରୀମନ୍ଦିରକୁ ଆସନ୍ତି। ଅବଶ୍ୟ ଏହି ସ୍ଥାନର ମୁଖ୍ୟ ଆକର୍ଷଣ ହେଉଛି ଏକ ଅଦ୍ଭୁତ ବକ୍ର ମନ୍ଦିର, ଯାହା ଶ୍ରୀକ୍ଷେତ୍ରକୁ ଏତେ ସ୍ୱତନ୍ତ୍ର କରିଥାଏ। ପୃଥିବୀରେ ମାତ୍ର ଦୁଇଟି ଏହିପରି ବକ୍ର ମନ୍ଦିର ଅଛି। ଅନ୍ୟ ମନ୍ଦିରର ନାଁ ହେଉଛି ରତ୍ନେଶ୍ୱର ମହାଦେବ ମନ୍ଦିର, ଯାହାକି ଭାରତର ବାରାଣାସୀ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଏଠାରେ ମଧ୍ୟ ଭଗବାନ ଶିବ ପୂଜା ପାଆନ୍ତି। ନମ୍ବର 7, ମା ସମଲେଶ୍ୱରୀ ଟେମ୍ପୁଲ, ଲୋକେସନ୍ କ୍ଷେତ୍ରାଜପୁର, ଡିଷ୍ଟ୍ରିକ୍ଟ ସମ୍ବଲପୁର। ଏହି ମନ୍ଦିର ଦେବୀ ସମଲେଶ୍ୱରୀଙ୍କ ପାଇଁ ପ୍ରସିଦ୍ଧ। ମା ସମଲେଶ୍ୱରୀ ଓଡ଼ିଶାର ପଶ୍ଚିମ ଭାଗରେ ଏକ ଶକ୍ତିଶାଳୀ ଧାର୍ମିକ ଶକ୍ତି। ଏହି ମନ୍ଦିର ମହାନଦୀ କୂଳରେ ଅବସ୍ଥିତ। ନମ୍ବର 6, ମା କିଚକେଶ୍ୱରୀ ଟେମ୍ପୁଲ, ଲୋକେସନ୍ ଖିଚିଂ, ଡିଷ୍ଟ୍ରିକ୍ଟ ମୟୂରଭଞ୍ଜ। ମା କିଚକେଶ୍ୱରୀ ମନ୍ଦିର ହେଉଛି ମୟୂରଭଞ୍ଜର ସର୍ବପୁରାତନ ମନ୍ଦିର। ଏହି ମନ୍ଦିର ସପ୍ତମ କିମ୍ବା ଅଷ୍ଟମ ଶତାବ୍ଦୀରେ ନିର୍ମିତ ହୋଇଥିଲା। ମନ୍ଦିରରେ ବ୍ୟବହାର ହେଉଥିବା ପଥରରେ ଯେଉଁ କଳା ତିଆରି ହୋଇଛି, ତାହା ପାଇଁ ମଧ୍ୟ ଏ ମନ୍ଦିର ପ୍ରସିଦ୍ଧ। ନମ୍ବର 5, ମୁକ୍ତେଶ୍ୱର ଟେମ୍ପୁଲ, ଲୋକେସନ୍ ଭୁବନେଶ୍ୱର, ଡିଷ୍ଟ୍ରିକ୍ଟ ଖୋର୍ଦ୍ଧା। ଏହି ମନ୍ଦିର ଦଶମ ଶତାବ୍ଦୀରେ ନିର୍ମାଣ କରାଯାଇଥିଲା। ମନ୍ଦିରର ଅଧ୍ୟକ୍ଷ ଦେବତା ହେଉଛନ୍ତି ଭଗବାନ ଶିବଙ୍କୁ ମୁକ୍ତେଶ୍ୱର ବା ଆଧ୍ୟାତ୍ମିକ ସ୍ୱାଧୀନତାର ପ୍ରଭୁ ଭାବରେ ପୂଜା କରାଯାଏ। ଏହାର ଜଟିଳ ତଥା ସୁସଂଗଠିତ କାରିଗରୀ ପାଇଁ ଐତିହାସିକମାନେ ଏହି ମନ୍ଦିରକୁ ଏକ କ୍ଷୁଦ୍ର ରତ୍ନ ଭାବରେ ଗଣନା କରିଛନ୍ତି। ନମ୍ବର 4, ରାଜାରାଣୀ ଟେମ୍ପୁଲ, ଲୋକେସନ୍ ଭୁବନେଶ୍ୱର, ଡିଷ୍ଟ୍ରିକ୍ଟ ଖୋର୍ଦ୍ଧା। ଏକାଦଶ ଶତାବ୍ଦୀର ଏକ ଲୋକପ୍ରିୟ ହିନ୍ଦୁ ମନ୍ଦିର, ଯାହା ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଦେଖିବାକୁ ମିଳେ। ସ୍ଥାନୀୟ ଅଞ୍ଚଳରେ ଏହି ମନ୍ଦିର ପ୍ରେମ ମନ୍ଦିର ଭାବରେ ମଧ୍ୟ ଜଣାଶୁଣା, କାରଣ ଏଥିରେ ମହିଳା ଏବଂ ଦମ୍ପତିଙ୍କ କିଛି ଖୋଦିତ ଅଛି। ନମ୍ବର 3, ଲିଙ୍ଗରାଜ ଟେମ୍ପୁଲ, ଲୋକେସନ୍ ଭୁବନେଶ୍ୱର, ଡିଷ୍ଟ ଖୋର୍ଦ୍ଧା। ଭୁବନେଶ୍ୱରରେ ଲିଙ୍ଗରାଜ ମନ୍ଦିର ସବୁଠୁ ପ୍ରାଚୀନ ଏବଂ ସମସ୍ତ ମନ୍ଦିର ମଧ୍ୟରୁ ବୃହତ୍ତମ ବୋଲି ବିବେଚନା କରାଯାଏ। ମନ୍ଦିରର କେନ୍ଦ୍ରୀୟ ଦେବତା ଲିଙ୍ଗରାଜ ଉଭୟ ଶିବ ଏବଂ ବିଷ୍ଣୁ ଭାବରେ ପୂଜା ପାଆନ୍ତି। ହିନ୍ଦୁ ଧର୍ମ, ଶୈବ ଧର୍ମ ଏବଂ ବୈଷ୍ଣବ ଧର୍ମର ଦୁଇ ସମ୍ପ୍ରଦାୟର ସମନ୍ୱୟ ଏହି ମନ୍ଦିରରେ ଦେଖାଯାଏ, ଯେଉଁଠାରେ ଦେବତାଙ୍କୁ ବିଷ୍ଣୁ ଏବଂ ଶିବଙ୍କର ମିଳିତ ରୂପ ହରିହରା ଭାବରେ ପୂଜା କରାଯାଏ। ନମ୍ବର 2, ସନ୍ ଟେମ୍ପୁଲ, ଲୋକେସନ୍ କୋଣାର୍କ, ଡିଷ୍ଟ ପୁରୀ। କୋଣାର୍କ ସୂର୍ଯ୍ୟ ମନ୍ଦିର ହେଉଛି ଏକ 13ତମ ଶତାବ୍ଦୀର ହିନ୍ଦୁ ମନ୍ଦିର, ଯାହାକି ସୂର୍ଯ୍ୟ ଭଗବାନଙ୍କୁ ଉତ୍ସର୍ଗ କରାଯାଇଛି। ଏହା ବିଶାଳ ରଥ ପରି ଆକୃତିର ସୂକ୍ଷ୍ମ ପଥର ଖୋଦନ ପାଇଁ ଜଣାଶୁଣା, ଯାହା ସମଗ୍ର ଗଠନକୁ ଆଚ୍ଛାଦନ କରିଥାଏ। ଏହା ଓଡ଼ିଶାର ସବୁଠାରୁ ଜଣାଶୁଣା ପର୍ଯ୍ୟଟନ ସ୍ଥଳୀ ଏବଂ 1984 ପରଠାରୁ ଏକ ବିଶ୍ୱ ଐତିହାସିକ ସ୍ଥଳ ହୋଇଆସୁଛି। ଏହି ମନ୍ଦିରକୁ ବ୍ଲାକ୍ ପଗୋଡ଼ା ମଧ୍ୟ କୁହାଯାଏ। ନମ୍ବର 1 ଆଗରୁ ଆପଣ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ କରିଦିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନଟିକୁ ମଧ୍ୟ ଦବାଇ ଦିଅନ୍ତୁ। ଏଥିରୁ କ'ଣ ହେବ ନା, ମୁଁ ଯେବେ ବି ନୂଆ ଭିଡ଼ିଓଜ୍ ଅପଲୋଡ଼ କରିବି, ଆପଣଙ୍କୁ ତୁରନ୍ତ ଏହାର ନୋଟିଫିକେସନ୍ ମିଳିଯିବ। ନମ୍ବର 1, ଜଗନ୍ନାଥ ଟେମ୍ପୁଲ, ଲୋକେସନ୍ ପୁରୀ, ଡିଷ୍ଟ ପୁରୀ। ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର। ଏହା ଭାରତର ଚାରୋଟି ଧାମ ମଧ୍ୟରୁ ଅନ୍ୟତମ। ଚାରୋଟି ଧାମର ନାମ ପୁରୀ, ଦ୍ୱାରିକା, ବଦ୍ରିନାଥ ଏବଂ ରାମେଶ୍ୱର। ପୁରୁଷୋତ୍ତମ କ୍ଷେତ୍ରରେ ଭଗବାନ ଜଗନ୍ନାଥ ଦେବୀ ସୁଭଦ୍ରା ଏବଂ ବଡ଼ ଭାଇ ବଳଭଦ୍ରଙ୍କୁ ପୂଜା କରାଯାଉଛି। ଦେବତାମାନେ ରତ୍ନ ସିଂହାସନରେ ବସିଛନ୍ତି। ଶ୍ରୀ ଜଗନ୍ନାଥ ପୁରୀ ମନ୍ଦିର ହେଉଛି ଓଡ଼ିଶାର ଅନ୍ୟତମ ପ୍ରଭାବଶାଳୀ ସ୍ମାରକୀ, ଯାହା ସମୁଦ୍ର କୂଳରେ ଦ୍ୱାଦଶ ଶତାବ୍ଦୀରୁ ଗଙ୍ଗ ରାଜବଂଶର ଜଣେ ପ୍ରସିଦ୍ଧ ରାଜା ଅନନ୍ତ ବର୍ମାନ ଚୋଡ଼ଗଙ୍ଗ ଦେବଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପର୍ବ ହେଉଛି ବିଶ୍ୱପ୍ରସିଦ୍ଧ ରଥଯାତ୍ରା ଏବଂ ବାହୁଡ଼ା ଯାତ୍ରା। ଏହି ପର୍ବରେ ପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ଦେବୀ ସୁଭଦ୍ରାଙ୍କୁ ଦର୍ଶନ ପାଇଁ ଲକ୍ଷ ଲକ୍ଷ ଭକ୍ତଙ୍କ ଭିଡ଼ ଜମେ। ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖାହେବ ଆଉ ଏକ ଏମିତି